ଆମେ ଖାଇସାରିକି ଆସିଛୁ ସୁମି ପରେ ବୁଣୁଛୁ ତନ୍ତ ଚାଲନ୍ତୁ ଦେଖିବା। ଗୋଟେ ନଳି ସରିଗଲାଣି। ବଇଥାନ୍ତି ଯାଉଛି ବୁଣିଦେବି 2-3ଟା ପୁଅଟା ଶୋଇଛି ତ ବୁଣିଦେବି ଆଉ ସେ 3:30 ଯାଏ ବୁଣିଦେବା। ପୁଅ ଉଠିବ ଖାଇକି ଟିଉସନ୍ ଯିବ ଆଉ କ'ଣ କାମ ତାପରେ ସିଏ ଆଇଲେ ବୁଣିବ। ନଳି ବୁଣିଛି ଆଉ 2ଟା ନଳି ବୁଣି ଦେଇକି ଯିବି ତଳକୁ ଆଉ ପୁଅ ଟିଉସନ୍ ଯିବ ପୁଣି ଘର କାମ ସାରିକି ଆଇଲେ ବୁଣିବା ଆଉ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ଆମକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲଗେଇବେ। ନମସ୍କାର।